ଟ୍ରାକର ଦୁର୍ଘଟଣା ବ୍ରିଜ୍ ତଳକୁ ଖସିଲା ବସ୍ ଜୀବନ୍ତ ଛଡ଼ିଗଲେ 21 ଜଣ ଇଟାଲୀର ଭେନୋ ସହରରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମଙ୍ଗଳବାର ରାତିରେ ଏକ ଗ୍ୟାସ୍ ଚାଳିତ ବସ୍ ପୋଲ ଉପରୁ ଖସି ପଡ଼ି ଜଳି ଯାଇଥିଲା ଫଳରେ ସେଥିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ମୃତକଙ୍କ ମଧ୍ୟରେ ବହୁ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧରି ବସ୍ଟି ବ୍ୟାପିଂ ଗ୍ରାଉଣ୍ଡ ଅଭିମୁଖେ ଯାଉଥିବା ବେଳେ ଏକ ଓଭରପାସ୍ରେ ଦୁର୍ଘଟଣାର ଶିକାର ହୋଇଥିଲା ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ ପାଇଁ 20ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗାଡ଼ି ଡ୍ରାଇଭର ଦୁର୍ଘଟଣା ପୂର୍ବରୁ ଅସୁସ୍ଥତା ଅନୁଭବ କରିବାରୁ ଏପରି ଭୟଙ୍କର ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି ଏହାପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି ସେପଟେ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ସମବେଦନା ଜଣାଇଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ବ୍ୟୁରୋ ରିପୋର୍ଟ ନିନାଲି ପିଲାଇଭ